ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ଗାଁର ଜୁର ସାତୁ ଓ ଅପର୍ତ୍ତି ସାତୁ। ଦୁଇ ଦୁଇଟି ପୁଅ ଜନ୍ମ କରିଥିଲେ ଏହି ଦମ୍ପତି। ନିଜର ଲୁହ ଆଉ ଲହୁ ଦେଇ ବଡ଼ ମଧ୍ୟ କଲେ। ଆଶା ଥିଲା ନିଜର ଶେଷ ସମୟରେ ପୁଅମାନେ ହେବେ ଆଶାର ବାଣୀ, କିନ୍ତୁ ବୃଦ୍ଧ ବୟସରେ ପୁଅ ଦୁହେଁ ସାହାରା ସାଜିବା ପରିବର୍ତ୍ତେ ବେସାହାରା କରିଦେଇଛନ୍ତି ନିଜ ବାପା ମାଆଙ୍କୁ। କୁଳାଙ୍ଗାର ହୋଇଯାଇଛନ୍ତି କୁଳନନ୍ଦନ। ସ୍ୱପ୍ନ ସବୁ ପାଣି ଫୋଟକା ପରି ମିଳେଇ ଯାଇଛି ଆଉ ଧୋକା ଖାଇଛି ଆଶା। ଆଖିର ଲୁହକୁ ପିଇ ଭାଗ୍ୟକୁ ଭରସି ଏହି ଭଙ୍ଗା କୁଡ଼ିଆରେ ବିତୁଛି ଏହି ବୃଦ୍ଧ ବାପା ମାଆଙ୍କ ଜୀବନ। ନାଇଁ କାହାକୁ ଯାଇକି କେତେ ଲୋକ ସେକ୍ରେଟେରୀ ସରପଞ୍ଚ ଆଉ ବିଡ଼ିଓକୁ ଅଫିସକୁ ଯାଇ ଗଲେ ବିଡ଼ିଓ କମ୍ପ୍ଲେନ୍ କରୁଛୁ, ତଥାପି ହଁ ହଁ କରି କରି ଆଉ କିଏ ଯାବାରେ ନାହିଁ କି କିଛି ନାହିଁ ଆଜ୍ଞା, ଆମେ ନଥିବା ଲୋକ ଆଉ କେଉଁଟା ଲଢ଼ିବୁ ନା କରିବୁ, ଏବେ ଚଳୁଛୁ ବହୁ ତ କଷ୍ଟରେ ଦିନ ଯାଉଛି, ଭୋକ ଶୋଷ ହୋଇ ବୁଢ଼ୀଟି ମୋର ଟିକେ ଗୋଡ଼ ହାତ ଚଳୁଛି ଯେ ଲେମ୍ବ ନାରଙ୍ଗଟି ଆଣିଲେ ଚାହିଁରେ 10-25 ମିଳିଲେ ତୁଣ ଶାଗ ଖର୍ଚ୍ଚ କରିକି ଦୁଃଖ ଶୋକ ବୁଢ଼ାବୁଢ଼ୀ ଚଳୁଛୁ, ଆଉ କାହାକୁ କହିଲେ କିଏ ଦେବ ନା ନେବ, ଆଜିକାଲି ଭଗବାନ ବୋଲି ଚଳୁଛୁ ବାବୁ। କୁଆଡ଼େ ପଇସା ପତ୍ର ଥିଲେ ସିନା 100 ଥର ଯାଇକି ଲଢ଼ିକି ହେଲେ ଆଣୁଛୁ, ଆଉ କିଛି ନାହିଁ, ବାଧ୍ୟ ଭତ୍ତା ମିଳୁନି ବୁଢା ବୁଢ଼ୀକି। କେବଳ ପୁଅ ଦୁହେଁ ନୁହନ୍ତି, ପରିଣତ ବୟସରେ ମୁହଁ ମୋଡ଼ି ଦେଇଛି ପ୍ରଶାସନ। ଭଙ୍ଗା କୁଡ଼ିଆରେ ଜୀବନ ବିତୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଲା ନାହିଁ। ବୟସ 60ରୁ ଅଧିକ ହୋଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ଏମାନେ ଏବେ ବି ବଞ୍ଚିତ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ବି ଏମାନଙ୍କ କଥା ବୁଝୁନାହାନ୍ତି। ଗୋଟେପଟେ ପରିଣତ ବୟସରେ କୁଳାଙ୍ଗାର ସାଜିଛନ୍ତି କୁଳନନ୍ଦନ, ତ ଅନ୍ୟପଟେ ମୁହଁ ମୋଡ଼ି ଦେଇଛି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା କେବେ ନିଜ ବୃଦ୍ଧ ପିତାମାତାଙ୍କୁ ଆପଣାଉଛନ୍ତି ଦୁଇ ପୁଅ ଏବଂ କେବେ ଏମାନଙ୍କୁ ମିଳୁଛି ସରକାରୀ ସହାୟତା। ପାତ୍ରପୁରରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।